ଚାଲନ୍ତୁ ଏକ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗଢ଼ିବା ଯାହା ଏକ ହାଇ ମାର୍ଜିନ୍ ବିଜନେସ୍ ହେବ, ଖାଲି ଏକ ସୌଖ ନୁହେଁ। ଦେଖନ୍ତୁ ଏହି ଆର୍ଥିକ ବାସ୍ତବତା କେବଳ ଆଡ୍ସେନ୍ସରେ $1200 କିନ୍ତୁ ଡିଜିଟାଲ ପ୍ରଡକ୍ଟ ସହିତ $6000ରୁ ଅଧିକ। କଥାଟା ଖାଲି ଭ୍ୟୁ ପଛରେ ଦୌଡ଼ିବାର ନୁହେଁ, ବରଂ ଏକ ବିଜନେସ୍ ଇଞ୍ଜିନ୍ ତିଆରି କରିବାର। ଆସନ୍ତୁ ବ୍ଲୁପ୍ରିଣ୍ଟ ଦେଖିବା। ଆମେ ଏହି 5ଟି ଷ୍ଟେପ୍ ଦେଇ ଆଗକୁ ବଢ଼ିବା, ମୂଳ ଷ୍ଟ୍ରାଟେଜିରୁ ଆରମ୍ଭ କରି ଗ୍ଲୋବାଲ ସ୍କେଲିଂ ପର୍ଯ୍ୟନ୍ତ। ତେବେ ପ୍ରଥମ ଷ୍ଟେପ୍, ସବୁ ନିଶ୍ ସମାନ ନୁହେଁ, ବିଶେଷ କରି ଯେତେବେଳେ କଥା ବିଜନେସ୍ର ଆସେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମିତି ଦର୍ଶକଙ୍କୁ ଟାର୍ଗେଟ୍ କରିବା ଯେଉଁମାନେ ସମାଧାନ ପାଇଁ ଟଙ୍କା ଦେବାକୁ ପ୍ରସ୍ତୁତ, ଯେମିତିକି AI, ଫାଇନାନ୍ସ ଆଉ B2B ସଫ୍ଟୱେୟାର। ଏଗୁଡ଼ିକ ହାଇ ଭ୍ୟାଲ୍ୟୁ ବିଜ୍ଞାପନଦାତା ଆଉ ଗ୍ରାହକଙ୍କୁ ଆକର୍ଷିତ କରେ। ଏବେ ମଜା କଥା ହେଉଛି କଣ୍ଟେଣ୍ଟ ତିଆରିକୁ କେମିତି ସିଷ୍ଟମରେ ପକେଇବା। ଏଇଟା ହେଉଛି ଅପରେସନର ମୂଳ। ଏହି ପିଲାର ଟୁ କ୍ଲିପ୍ସ ମଡେଲରେ ଗୋଟିଏ ଲମ୍ବା କଣ୍ଟେଣ୍ଟରୁ ଅନେକ ଛୋଟ କଣ୍ଟେଣ୍ଟ ବାହାର କରାଯାଏ। ଏବେ ଦେଖିବା ଏହା କେମିତି ଏକ ପ୍ରକୃତ ବିଜନେସ୍ ଗଢ଼େ। ଆଡ୍ସେନ୍ସ ତ ବୋନସ୍, ପ୍ରକୃତ ଲକ୍ଷ୍ୟ ନୁହେଁ। ଏହି କଥାଟି ପୁରା ଷ୍ଟ୍ରାଟେଜିକୁ ବହୁତ ଭଲ ଭାବରେ ବୁଝେଇ ଦେଉଛି। ମାଗଣା କଣ୍ଟେଣ୍ଟ ବିଶ୍ୱାସ ବଢ଼ାଏ। ଅଲଗା ଅଲଗା ଦାମର ପ୍ରଡକ୍ଟ ଦେଇ ବିଭିନ୍ନ ଦର୍ଶକଙ୍କ ଆବଶ୍ୟକତା ପୂରଣ କରିହେବ ଆଉ ଆୟ ବଢ଼େଇ ହେବ। ମଡେଲ ତ ତିଆରି ହେଇଗଲା, ଏବେ ଉତ୍ପାଦନର ସ୍ପିଡ୍ ବଢ଼େଇବାର ପାଳି। ଆଉ ଏଇଠି କାମରେ ଆସିବ AI। ରିପୋର୍ଟ କହୁଛି AI 60-80% ଏଡିଟିଂ ସମୟ ବଞ୍ଚାଇପାରେ। ଏହାଦ୍ୱାରା ଷ୍ଟ୍ରାଟେଜି ପାଇଁ ଅଧିକ ସମୟ ମିଳିବ। ଆଜିକାଲିର AI ଟୁଲ୍ସ ପୁରା ୱାର୍କଫ୍ଲୋ ସମ୍ଭାଳି ନେଉଛି, ଟ୍ରେଣ୍ଡ ଖୋଜିବାଠୁ ଆରମ୍ଭ କରି କଣ୍ଟେଣ୍ଟ ରିପର୍ପସ୍ କରିବା ଯାଏଁ। ଆଉ ଶେଷ ପଦକ୍ଷେପ ହେଉଛି ସମ୍ପ୍ରସାରଣ। ସ୍ମାର୍ଟ କ୍ରିଏଟରମାନେ ଏବେ ଗ୍ଲୋବାଲ ମାର୍କେଟ ଉପରେ ନଜର ରଖିଛନ୍ତି। ଡାଟା ପୁରା ସ୍ପଷ୍ଟ। ଡବ୍ କରାଯାଇଥିବା ଅଡିଓ ଯୋଗୁଁ 25%ରୁ ଅଧିକ ୱାଚ୍ ଟାଇମ୍ ଅନ୍ୟ ଭାଷାରୁ ଆସୁଛି। ସ୍ୱର ହେଉଛି ଆପଣଙ୍କ ବ୍ରାଣ୍ଡ। ଟପ୍ କ୍ରିଏଟରମାନେ ସେଥିପାଇଁ ଭଲ କ୍ୱାଲିଟିର ଡବିଂରେ ହିଁ ଇନଭେଷ୍ଟ କରନ୍ତି। ୟୁଟ୍ୟୁବ୍ ଆନାଲିଟିକ୍ସ ଡାଟାକୁ ଦେଖି କାମ କଲେ ରିସୋର୍ସ ଠିକ୍ ଜାଗାରେ ଲାଗିବ ଆଉ ଭଲ ରେଜଲ୍ଟ ମିଳିବ। ତେବେ ଶେଷ କଥା ହେଉଛି ଏଇଆ, ନିଜକୁ କେବଳ ଜଣେ କ୍ରିଏଟର ନ ଭାବି ଜଣେ ବିଜନେସ୍ ମାଲିକ ଭାବିଲେ ପ୍ରକୃତ ସଫଳତା ମିଳିବ।